ଆଜି ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲରେ ସୁରଙ୍ଗନା କଳା ନିକେତନ ତରଫରୁ 2 ଦିନିଆ ସୁରଙ୍ଗନା ପ୍ରତିଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କୁନି କୁନି ପିଲାମାନେ ନିଜର ପ୍ରତିଭା ନୃତ୍ୟ ଓ ଗୀତ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଏହି ଉତ୍ସବରେ ଯୋଗଦେଇ ହାଇକୋର୍ଟର ନ୍ୟାୟମୂର୍ତ୍ତି ଶ୍ରୀ ଶଶିକାନ୍ତ ମିଶ୍ର ପିଲାମାନଙ୍କର ଟ୍ୟାଲେଣ୍ଟ ଓ ପ୍ରତିଭାକୁ ଏହି ଅନୁଷ୍ଠାନ ବିକାଶ କରୁଥିବାରୁ ପ୍ରଶଂସା କରିଥିଲେ। ଆମେ ସମସ୍ତେ ପିଲାମାନଙ୍କର ଟ୍ୟାଲେଣ୍ଟ ଛୋଟବେଳୁ ବିକାଶ କରିବାର ଦାୟିତ୍ୱ ନେବା ଆବଶ୍ୟକ ବୋଲି ସେ ଗୁରୁତ୍ୱ ଦେଇଥିଲେ। କଳା ଓ ସଂସ୍କୃତିର ବିକାଶ ଧନ ଓ ଅତି ଧନୀ ଲୋକଙ୍କ ଠାରୁ ମଧ୍ୟ ବହୁତ ବଡ଼ ଏବଂ ବହୁତ ବଡ଼ ସମାଜସେବା ବୋଲି ସେ କହିଥିଲେ। ଓଡ଼ିଶା ଧନୀ ନା ଗରିବ? ଓଡ଼ିଆ ଜାତି ଧନୀ ନା ଗରିବ? ଏ ପ୍ରଶ୍ନଟିକା, ଏ ପ୍ରଶ୍ନର କେଉଁ ମାପକାଠିରେ ମାପିବା? ଧନୀ ନା ଗରିବ, କେଉଁ ମାପକାଠିରେ ମାପିବା? କେଉଁ ମାନଦଣ୍ଡରେ ତଉଲେଇବା? ଯଦି ଅର୍ଥନୈତିକ ମାପକାଠି ଦେଖିବା, ତାହେଲେ ହୁଏତ ଆମେ ଏତେ ଧନୀ ନୁହେଁ। ଅବଶ୍ୟ ଭାରତବର୍ଷରେ ସେମିତି କେହି ଧନୀ ନୁହନ୍ତି। ବିକଶିତ ପୃଥିବୀର ଯଦି ବିକଶିତ ରାଷ୍ଟ୍ରମାନଙ୍କ ସହିତ ଆମେ ନିଜକୁ କମ୍ପେୟାର କରିବା, ତାହେଲେ ଆମେ ବହୁତ ପଛରେ ଅଛେ। ଭାରତ ବହୁତ ପଛରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିଏ କ'ଣ କହିଲେ କହିଥାଇପାରେ। ଭାରତରେ କିଛି ପ୍ରଦେଶ ଅଛନ୍ତି କମ୍ ଗରିବ, କିଛି ପ୍ରଦେଶ ଅଛନ୍ତି ବେଶୀ ଗରିବ। ପରମ୍ପରା, ଐତିହ୍ୟ, କଳା, ଏଇସବୁ ମାପକାଠିରେ ମାପିବା, ତାହେଲେ କ'ଣ ହବ ଉତ୍ତର? ତାହେଲେ ଓଡ଼ିଶା କ'ଣ ହବ? ଧନୀ ହବ ନା ଗରିବ ହବ? ଆପଣମାନେ କୁହନ୍ତୁ। ଏହି ଅନୁଷ୍ଠାନ ହେଉଛି କଳା ସୁରଙ୍ଗନା କଳା ନିକେତନ, ଯାହାକି ଆଜିର ଉତ୍ସବ ହେଉଛି ସୁରଙ୍ଗନା ପ୍ରତିଭା ଉତ୍ସବ। ଅନେକ ପ୍ରତିଭା ଚୟନ କରିବାର ଉତ୍ସବ। ଅନେକ ଗାଁ ଗହଳି, ଅନେକ ଏକ ଜାଗାରେ ଅନେକ ଶିଶୁ ପ୍ରତିଭା, ଅନେକ ବୃଦ୍ଧ ପ୍ରତିଭା ମଧ୍ୟ ଲୁଚି ରହିଛନ୍ତି। ସେ ଲୁଚି ରହିଥିବା ପ୍ରତିଭାକୁ ସମ୍ମୁଖକୁ ଆଣିକି ତାଙ୍କୁ ସଫଳ କରିବାର ଉଦ୍ଦେଶ୍ୟ ଆମେ ରଖିଛୁ ଆଉ ସେ ସଫଳରେ ମଧ୍ୟ ଆମେ ସଫଳିତ ହେଇଛୁ। ସମସ୍ତଙ୍କ ସହଯୋଗରେ ଆମେ ସଫଳ ହେଇଯାଉଛୁ। ଜଗନ୍ନାଥ ଦେଶର ଆମେ ସମସ୍ତେ ବାସିନ୍ଦା। ତେଣୁ ଢେଙ୍କାନାଳ ମାଟି ଗୋଟେ କଳାକାର ମାଟି। ଢେଙ୍କାନାଳ ମାଟିରେ ସବୁବେଳେ କଳାର ପ୍ରଚାର ପ୍ରସାର ହେଇଥାଏ। ତେଣୁ ଢେଙ୍କାନାଳ ମାଟିରେ ଆମକୁ ବର୍ଷକୁ ଯଦି ଦେଖିବେ, ବର୍ଷକୁ ମିନିମମ୍ ଭାବୁଛି ତାର ତିନି ଗୁଣା ଫଙ୍କସନ୍ ଆମର ଢେଙ୍କାନାଳରେ ପ୍ରତ୍ୟେକ ଅନୁଷ୍ଠାନ ମାନେ ଢେଙ୍କାନାଳ ଟାଉନରେ, ଗୋପବନ୍ଧୁ ଟାଉନ ହଲରେ କରନ୍ତି। କିନ୍ତୁ ଢେଙ୍କାନାଳ ମାଟିରେ ଯେତିକି ବି ଆମେ ରହିଲୁଣି, ଆଜକୁ 10 ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ। କିନ୍ତୁ ଯାହା ଆମେ ଅନୁମାନ କଲୁ ଯେ ରୁରାଲ ଏରିଆ ବା ଗ୍ରାମାଞ୍ଚଳ ଅଞ୍ଚଳରେ ପ୍ରାୟ ପ୍ରତିଭା ଲୁଚିକି ରହିଯାଉଛନ୍ତି, ଯେଉଁମାନେ କି ସେତିକି ସ୍କୋପ୍ ପାଇପାରୁନାହାନ୍ତି ଆସିକି ଟାଉନରେ ବା ଏଇଭଳି ଗୋପବନ୍ଧୁ ଟାଉନ ହଲରେ ନିଜର ପ୍ରତିଭାକୁ ପରିବେଷଣ କରିବା ପାଇଁ। ସେଥିପାଇଁ ସୁରଙ୍ଗନା କଳା ନିକେତନର ଏଇ ଏକ ପ୍ରୟାସ ରହିଛି ଯେ ଗ୍ରାମାଞ୍ଚଳର ଯେଉଁ କଳା ରହିଛି, ଆଞ୍ଚଳିକର ଯେଉଁ କଳା ରହିଛି, ସେଇ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା। ଏଇଭଳି ପ୍ଲାଟଫର୍ମ ତାଙ୍କୁ ଦିଆଯାଉ, ଯେମିତିକି କଳା ଆଉ ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିବ। ଢେଙ୍କାନାଳ ମାଟିରେ ଆମ ଉତ୍କଳୀୟ ସଂସ୍କୃତିକୁ କେମିତି ସମସ୍ତଙ୍କ ପାଖକୁ ପହଞ୍ଚା ଯାଇପାରିବ। ଆଜିର ଯେଉଁ ଶିଶୁମାନେ କାଲିର ଭବିଷ୍ୟତ ହେଇପାରିବେ, ଆଜିର କୁନି ପିଢ଼ି କାଲିର ଭବିଷ୍ୟତ ହେଇ ଆଜିର ଏଇ ମାଟିକୁ ବା ଆମର ଏଇ ଉତ୍କଳୀୟ ସଂସ୍କୃତିକୁ ଆଗକୁ ନେବାରେ ଆମକୁ ସହଯୋଗ କରିବେ। ତେଣୁ ସେଇଥିପାଇଁ କୁହାଯାଏ, ଛୋଟ ସିନା ଦାନତା ମହାନ। ତେଣୁ ଛୋଟବେଳୁ ଯେଉଁ ଭଳିଆ ସଂସ୍କାର, ଯେଉଁ ଭଳିଆ ତାଙ୍କୁ ଆମେ ମାର୍ଗଦର୍ଶନ ଦେଇଥିବା, ସେଇ ମାର୍ଗଦର୍ଶନରେ ବଡ଼ ହେଲେ ସେମାନେ ତାକୁ ଆହୁରି ବହୁଗୁଣିତ କରିବେ। ତେଣୁ ଛୋଟବେଳୁ ଆମେ ସେଇ ଚେଷ୍ଟା ରଖୁଛୁ ଯେ ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଯାହା ଆମର ଧର୍ମ ରହିଛି, ଯାହା ପୂର୍ବ ପିଢ଼ିରୁ ଚାଲି ଆସୁଛି, ପାଶ୍ଚାତ୍ୟ ଆଧୁନିକତାକୁ କେମିତି ଆମେ ଆଡ଼େଇ ଦେଇ ଆମର କଳା ସଂସ୍କୃତି, ଆମ ନିଜର ଧର୍ମକୁ, ନିଜର ପରମ୍ପରାକୁ ଆମେ ଆପଣେଇବା, ସେଇ ଯେଉଁ ଭାବନା ଗୋଟିଏ ଛୋଟ ପିଲାଙ୍କ ଭିତରେ ଆମେ ପ୍ରତିରୋପଣ କରିବାର ପ୍ରୟାସ କରୁଛୁ। ସେଥିପାଇଁ ସୁରଙ୍ଗନା କଳା ନିକେତନ ଆଜକୁ 10 ବର୍ଷ ହେବ ତାର ଆକ୍ଟିଭିଟି, ତାର କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ଥାନରେ ବା ଗ୍ରାମାଞ୍ଚଳରୁ ଆରମ୍ଭ କରି ଏଇଟା ଦ୍ୱିତୀୟ ସୁରଙ୍ଗନା ପ୍ରତିଭା ଉତ୍ସବ ଆରେଞ୍ଜ କରୁଛି ବା ଏଠି ଆମେ ଆୟୋଜନ କରିଛୁ ଗୋପବନ୍ଧୁ ଟାଉନ ହଲରେ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଏଇ ଯେଉଁ ପ୍ରତିଭାର ନିଶା, ଯେଉଁଟାକୁ ଆମେ କହୁଛେ ସଂସ୍କୃତି ପାଇଁ ଭଲ ପାଇବା, ସଂସ୍କୃତି ପାଇଁ ପ୍ରେମ, ସେଇଟା ଯେମିତି ଆଗକୁ ବଢ଼ିବ। ବ୍ୟୁରୋ ରିପୋର୍ଟ, ମିଶନ ନ୍ୟୁଜ୍।